ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ଜାଗାକୁ ପଳେଇ ଆସିଛି, ଯେଉଁ ଜାଗାରେ ମୁଁ ଭାଇରାଲ୍ ଭିଡ଼ିଓ ଦେଖେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଭାଇରାଲ୍ ଭିଡ଼ିଓ ଦେଖେଇବି, ସେ ପୁଣି ରାଣୀ ପଣ୍ଡାଙ୍କ, ଯିଏକି ଆମ ଯାତ୍ରା କଳାକାର। ଆଉ ବର୍ତ୍ତମାନ ମୁଁ ଏ ଗଛ ପାଖକୁ ପଳେଇ ଆସିଲି, କାହିଁକିନା ଗଛ ପାଖରେ ଦେଖିବା ଏଇଟା ମଜା ଲାଗିବ। ଆଉ ଚାଲନ୍ତୁ, ଆଉ କେହି ନାହାନ୍ତି ସାଙ୍ଗମାନେ, ଦେଖିପାରୁଥିବେ ଏ ଜାଗାଟାରେ ଆଉ କେହି ନାହାନ୍ତି। ଛୋଟିଆ ଗଛଟିଏ ବା। ଦେଖନ୍ତୁ, ମୁଁ ମୋବାଇଲରେ ମୁଁ ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ୍ ହେଉଛି। ଦେଖନ୍ତୁ, ମୁଁ ଦେଖ, ମୋବାଇଲ ବର୍ତ୍ତମାନ ଅନ୍ କରିଦେଇଛି, ଆଉ ଏ ମୋବାଇଲରେ ଦେଖିବେ ଆପଣମାନେ ତାଙ୍କର ଭାଇରାଲ୍ ଭିଡ଼ିଓଟା। ଚାଲନ୍ତୁ, ଆଉ ଡେରି କରିବାନି କାହିଁ। ସାଙ୍ଗମାନେ, ଯଦି ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଭିଡ଼ିଓ ଦେଖିବା ପାଇଁ ମିଳିବନି। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ମାନେ ନେଇ ଆସିବି। ଆଉ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ଭିଡ଼ିଓଟି ସାଙ୍ଗେ ସାଙ୍ଗେ କଟି ଯାଇପାରେ। ଦେଖନ୍ତୁ, ଚାଲ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋବାଇଲ ଆଡ଼େ ଦେଇଛି, ଦେଖିପାରୁଥିବେ। ମୋବାଇଲ ଟିକେ ବାଗେଇକି ରଖିବା ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବା। ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ୍ ହେଉଛି। ବର୍ତ୍ତମାନ ମୁଁ ୟୁଟ୍ୟୁବ ଆଣି ପକାଇଲି, ଏଠି ସର୍ଚ୍ଚ କଲି, ଏଠି ଲେଖାଯିବ। ଏଇଟା ମୁଁ ଲେଖିକି ରଖିଛି, ରାଣୀ ପଣ୍ଡା ଭାଇରାଲ୍ ଭିଡ଼ିଓ। ଏଇଟା ଦେଖନ୍ତୁ, ଟଚ୍ କରିଦେଲି, ଆଉ ଟଚ୍ କରିଦେଇ ସାରିଲା ପରେ ଏମିତି କିଛିଟା ଭିଡ଼ିଓ ପଳେଇ ଆସିଲା। ଆପଣମାନେ ଦେଖିଥିବେ, ଏଇଟା ସବୁ ରାଣୀ ପଣ୍ଡାଙ୍କ ଭିଡ଼ିଓ ଭାଇରାଲ୍ ଇଏ ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟି ଭାଇରାଲ୍। ସ୍ୱାମୀ ମଲା ପରେ ଆପଣ ଧଳା ଶାଢ଼ୀ ବଦଳରେ ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ରିଲ୍ ଦେଖିବା, ମୋ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ।